ଆଜି ଓଡ଼ିଶା ବନ୍ଦ, ବ୍ୟାଙ୍କ ଠାରୁ ବସ୍ କେଉଁ ସେବା ବନ୍ଦ ରହିବ ଆଉ କ'ଣ ରହିବ ଖୋଲା, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ଆଜି ଓଡ଼ିଶା ବନ୍ଦ, ଧାନ କିଣା ଅବ୍ୟବସ୍ଥା, ଯାନବାହନ ପ୍ରଦୂଷଣ ସାର୍ଟିଫିକେଟ ଆଲରେ ମାତ୍ରାଧିକ ଫାଇନ ଆଦାୟ, ଟାଟା କମ୍ପାନୀର ମନମାନି ବିରୋଧରେ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ 8 ଘଣ୍ଟିଆ ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲିବ। ଯଦି ଆପଣ କୌଣସି ଜାଗାକୁ ଯିବା ପାଇଁ ପ୍ଲାନିଂ କରିଛନ୍ତି କିମ୍ବା କୌଣସି କାର୍ଯ୍ୟ ଆଜି ରଖିଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଖବର ବେଶ୍ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ଜାଣିନିଅନ୍ତୁ ବୁଧବାର ଓଡ଼ିଶା ବନ୍ଦ ଡାକରା ପ୍ରଭାବ କେଉଁଠି ପଡ଼ିବ ଓ କ'ଣ ବନ୍ଦ ରହିବ। ଆଜି ବ୍ୟାଙ୍କଗୁଡ଼ିକ ବନ୍ଦ ରହିପାରେ, ଯଦି ବି ସରକାରୀ କିମ୍ବା ପ୍ରାଇଭେଟ ବ୍ୟାଙ୍କ ଖୋଲା ରହିବ। ଆଜି ବ୍ୟାଙ୍କଗୁଡ଼ିକରେ ଲମ୍ବା ଧାଡ଼ି ଦେଖିବାକୁ ମିଳିପାରେ। ଚେକ୍ କ୍ଲିୟରାନ୍ସ ଓ ଋଣ କ୍ଲିୟରାନ୍ସରେ ବିଳମ୍ବ ହୋଇପାରେ। ଯଦି ଆପଣ ଡାକ ପାଇଁ ଅପେକ୍ଷା କରିଛନ୍ତି, ତେବେ ଏଥିରେ ମଧ୍ୟ କିଛି ସମୟ ଲାଗିପାରେ। ସକାଳ 6ରୁ ଦିନ 2ଟା ଯାଏ ପେଟ୍ରୋଲ ପମ୍ପ ବନ୍ଦ ରହିପାରେ। କଟକ, ଭୁବନେଶ୍ୱର, ପୁରୀ, ରାଉରକେଲା, ବ୍ରହ୍ମପୁରରେ ଆମ ବସ୍ ଚାଳକ ବନ୍ଦ ରହିପାରେ। ଘରୋଇ ବସ୍ ଚଳାଚଳ କରିନପାରେ। ସେହିପରି ସ୍କୁଲ, କଲେଜ ଏବଂ ବ୍ୟାଙ୍କ ସେବା ବନ୍ଦ ରହିପାରେ। ବର୍ତ୍ତମାନ ସୁଦ୍ଧା 28 ଜାନୁଆରୀରେ ସ୍କୁଲ, କଲେଜ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ ବୋଲି କୌଣସି ସରକାରୀ ସୂଚନା ନାହିଁ। କୌଣସି ବ୍ୟାପକ ବନ୍ଦ ଘୋଷଣା କରାଯାଇ ନାହିଁ। କିନ୍ତୁ ରାସ୍ତା ଅବରୋଧ ଓ ସ୍ଥାନୀୟ ପ୍ରତିବାଦ ଯୋଗୁଁ ଅନେକ ସହରରେ ଟ୍ରାଫିକ୍ ହ୍ରାସ ପାଇପାରେ, ଯାହା ଯାତ୍ରା କଷ୍ଟକର ହୋଇପାରେ। ଯଦି ଆପଣମାନଙ୍କୁ ଆମର ଏହି ଇନଫର୍ମେସନ୍ଟି ଭଲ ଲାଗିଥିଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କି ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।